ଏଇ ଯେଉଁ ଆଖି ଚଳଚ୍ଚିତ୍ରର ଆଜି ଶୁଭ ମୁହୂର୍ତ୍ତ। ଏହାର ଡାଇରେକ୍ଟର ହେଉଛନ୍ତି ବିଶ୍ୱଜିତ ଆଉ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଦିନେଶ ମଲ୍ଲିକ। ଏ ଚଳଚ୍ଚିତ୍ରରେ ମୁଁ ଗୋଟେ ଚରିତ୍ର କରିବାକୁ ଯାଉଛି, ଗୋଟେ ଭିନ୍ନ ଧରଣର ଚରିତ୍ର। ଏ ଚରିତ୍ର ବିଶ୍ୱଜିତ ମୋତେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏମିତି ଏ ଚଳଚ୍ଚିତ୍ର ଭଲ ହେଉ। ଏବଂ ସବୁଠୁ ଖୁସିର କଥା ଯେ ଇଏ ଯେଉଁ ଗୋଟେ ନାଟ୍ୟାନୁଷ୍ଠାନ, ଡ୍ରାମାର ପିଲାମାନେ ଆସି ଗୋଟେ ଚଳଚ୍ଚିତ୍ର କରୁଛନ୍ତି। ମୁଁ ବି ଡ୍ରାମାରୁ ଆସିଛି। ତେଣୁ ଏମିତି ଆସନ୍ତୁ, ଚଳଚ୍ଚିତ୍ର କରନ୍ତୁ। ଏମାନେ ବି ଜଣେ ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ଅଭିନେତା ହୁଅନ୍ତୁ। ଜୟ ଜଗନ୍ନାଥ। Om Namah Shivaya. ଆଜ୍ଞା, ମୁଁ ହେଲି ବାଙ୍କୁ, କିନ୍ତୁ ବାଙ୍କୁ ବୋଲି କେହି ଜାଣନ୍ତିନି ଇଣ୍ଡଷ୍ଟ୍ରିରେ। ମାନେ ସୁରେଶ ବଳ ହେଉଛି ପ୍ରକୃତ ନାଁ, କିନ୍ତୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି ବାଙ୍କୁ ଭାଇ ବୋଲି। ଆଉ ସେଇ ବାଙ୍କୁ ଭାଇ ନାଁରେ ମୋର ପରିଚୟ ଆଉ ନାଁରେ ହିଁ ପରିଚୟ ଥାଏ ଯେ ଭାବିବାଟା ଗୋଟେ ଭୁଲ କଥା। ନାଁରେ କେହି ପରିଚିତ ହୁଅନ୍ତିନି, କର୍ମରେ ପରିଚିତ ହୁଅନ୍ତି। ତେଣୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ଆହ୍ୱାନ ଭଳି ଏକ ନାଟକ ସଂସ୍ଥା, ଥିଏଟର ଗ୍ରୁପ୍, ଆଜି ଗୋଟେ ଚଳଚ୍ଚିତ୍ର କରିବାର ପଦକ୍ଷେପ ନେଇଛି। ସେଥିପାଇଁ ମୁଁ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହି ସିନେମାର ନିର୍ଦ୍ଦେଶକ ହେଉଛନ୍ତି ବିଶ୍ୱଜିତ ସାହୁ। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ। ଆଉ ସଙ୍ଗୀତ ନିର୍ଦ୍ଦେଶନା ଦିନେଶ ମଲ୍ଲିକ। ମଲ୍ଲିକ। ମୁଁ ଆଶା କରୁଛି ଭଗବାନ ନିଶ୍ଚୟ ଏ ଚଳଚ୍ଚିତ୍ରର ସଫଳତା କାମନା ଆହ୍ୱାନ ତରଫରୁ ସେମାନଙ୍କ ମିଳିତ ସହଯୋଗରେ ଗୋଟେ ଏବଂ ଏଥିରେ କାହାଣୀ ମଧ୍ୟ ସେ ନିଜେ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକ ଆଡ଼ଭୋକେଟ୍ ବିଷ୍ଣୁ ଦଳାଇ ଲେଖିଛନ୍ତି। ମୁଁ ମଧ୍ୟ ଗୋଟେ ଗୀତ ଲେଖିଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ। ଏଠି ସମସ୍ତେ, ଯାଜପୁର ଜିଲ୍ଲା ଗୋଟେ କଳାର କ୍ଷେତ୍ର। ଏଠି ଗୋଡ଼ି ମାଟି, ସମସ୍ତଙ୍କ ଭିତରେ କଳାର ସ୍ଫୁରଣ ଦେଖିବାକୁ ମିଳେ। ତ ଏଇଭଳି ଏକ ମାଟିରୁ ଗୋଟେ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଉଛି, ସମସ୍ତଙ୍କ ସହଯୋଗ ଫଳରେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶାର ଜନମାନସକୁ ସ୍ପର୍ଶ କରିବ, ସମସ୍ତଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତଙ୍କ ମନକୁ ଆକର୍ଷଣ କରିବ ବୋଲି ମୁଁ ଆଶା କରୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ମୁହୂର୍ତ୍ତ ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଏ ଚଳଚ୍ଚିତ୍ର ପ୍ରଥମ ହେଲେ ମଧ୍ୟ ଗୋଟେ ଭଲ ପ୍ରଭାବ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି ପ୍ରଭୁ ଜଗନ୍ନାଥ। ଚନ୍ଦ୍ର ଶୁଭାଗର ବନ୍ଦେ ଗଣପତି ଶୁଭମନ୍ତ ଶୁଭାନୁ। ବାଡ଼େଇ ଦେଇକି ସାର୍, କଳସ ଉପରେ ଦେଇ ଦିଅନ୍ତୁ ପାଣି। ମାସ୍କଟା ଖୋଲି ଦେ, ମାସ୍କଟା ଖୋଲି ଦେ। ଏଇ ଭାଇ, ସାଇଡ୍ ଦେ। ଯେତେବେଳେ ମୋର ପରିଚୟ ଦେବା କଥା କହୁଥିଲେ ଯେ ଆମ ସହିତ ଥିଲେ, ମୁଁ ଏବେ ବି ଆପଣଙ୍କ ସହିତ ଅଛି। ମୁଁ ଯାଜପୁରର ଜିଲ୍ଲାପାଳ ଥିଲି, ଏବେ ସଂସ୍କୃତି ନିର୍ଦ୍ଦେଶକ ଅଛି। କିନ୍ତୁ ମୋର ମନେ ପଡ଼ୁଛି, ଆଜିକି 4 ବର୍ଷ ତଳେ ମୁଁ ଯେତେବେଳେ ଯାଜପୁର ଆସିଥିଲି, ସେତେବେଳେ ବହୁତ ଲୋକ ମୋତେ ବହୁତ କଥା କହିକି ଡରେଇଥିଲେ ଯେ ଆପଣ ଯାଜପୁର ଯାଉଛନ୍ତି, ସତର୍କରେ ଶୋଇବେ, ସତର୍କରେ ରହିବେ। କିନ୍ତୁ ଏଇ 4 ବର୍ଷ ମୁଁ ଦେଖିଛି, ମୋ ଜୀବନର ସବୁଠୁ ଶ୍ରେଷ୍ଠ 4 ବର୍ଷ ଏଇଟା। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଟ୍ରାନ୍ସଫର ହେଇକି ଯାଇଥିଲି, କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଥିଲି, ସେତେବେଳେ ମଧ୍ୟ ଲୋକେ କହିଥିଲେ, ଯାଉଛ ସେଠୁ ଫେରିବ କି ନାହିଁ ଡାଉଟ୍, ସେଠି ମାଫିଆ ରାଜ ଏତେ ଥିଲା। କିନ୍ତୁ ମୁଁ 4 ବର୍ଷ ପରେ ସେଠୁ 3.5 ବର୍ଷ ରହିଲା ପରେ ଫେରିଥିଲି ଅକ୍ଷତ ଭାବରେ ଏବଂ ସେଇ ପିରିୟଡ଼ ମୋର ଜୀବନର ସବୁଠୁ ଭଲ ପିରିୟଡ଼ ବୋଲି ମୁଁ ସେତେବେଳେ ଭାବୁଥିଲି, ଯେପର୍ଯ୍ୟନ୍ତ ଯାଜପୁର ନ ଆସିଥିଲି। କିନ୍ତୁ ଯାଜପୁର ଆସିକି ଥରେ ପହଞ୍ଚିଲା ପରେ ଏଠି ଯେଉଁ 4 ବର୍ଷ ରହିଲି, ଠିକ୍ ଯେଉଁଦିନ 4 ବର୍ଷ ପୁରିଲା, ସେଇଦିନ ହିଁ ମୋର ବଦଳି ହେଇଥିଲା। ଏବଂ ମୁଁ ଯେତେବେଳେ ଏଠି ଯାଜପୁରରେ ଥିଲି, ଏଠିକାର ସବୁ ହେଇଥିଲା, ସାରା ଓଡ଼ିଶାକୁ ମଧ୍ୟ ସେଇଟା। ଚହଲେଇ ଦେଇଥିଲା। ତେଣୁ ଲୋକ ଯେତେବେଳେ ପ୍ରଶ୍ନ କରୁଥିଲେ ଯେ ଯାଜପୁର ଜିଲ୍ଲାପାଳଙ୍କର ଏତେ ସମୟ କେଉଁଠୁ ମିଳୁଛି ନାଚ ଗୀତରେ ସାମିଲ ହେବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏତେ ସୁଯୋଗ କେଉଁଠି ମିଳୁଛି? ମନ ଯେଉଁଠି ଯାହା ଖୋଜୁଥାଏ, ଭଗବାନ ତାକୁ ତାହା ଯୋଗାଇ ଦିଅନ୍ତି। ଭଗବାନ କହିଲେ, ଜିଲ୍ଲାପାଳ ଅଛୁ ବୋଲି ତତେ ଲୋକ କ୍ରିଟିସାଇଜ୍ କରୁଛନ୍ତି, ତୁ କେଉଁଠି ନାଚ ଗୀତ ପାଇଁ ଏତେ ସମୟ ପାଉଛୁ? ଯାହା କଲଚର ଡିରେକ୍ଟର ହେଇକରି ଏକାଥରେ ନାଚ ଗୀତ ପାଇଁ ପୁରା ସମୟ ମିଳିଲା। ଭଗବାନ ଦେଖନ୍ତୁ, ଯାହା ମନ ଖୋଜୁଥାଏ ତାକୁ ଜୁଟେଇ ଦେଇଥାନ୍ତି। ମୁଁ ଏଠୁ ମୁଁ ଗଲି ଯାଜପୁରରୁ ଯେତେବେଳେ ସଂସ୍କୃତି ବିଭାଗରେ ନିର୍ଦ୍ଦେଶକ ହେଇକରି ମୁଁ ଗଲି, ବର୍ତ୍ତମାନ ମୋ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି କଳାକାରମାନଙ୍କ ସହିତ ମିଶିବା ପାଇଁ, କଳା ବିଷୟରେ ଚର୍ଚ୍ଚା କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ଓଡ଼ିଶା ସାରା ମୁଁ ବର୍ତ୍ତମାନ ବୁଲୁଛି। ମୋର ଜଏନ୍ କରିବା 3-4 ଦିନ ହେଇଛି, କିନ୍ତୁ ମୁଁ ବର୍ତ୍ତମାନ ମୋ କାମକୁ ପ୍ରକୃତରେ ଉପଭୋଗ କରୁଛି। ମୁଁ ଏଠି ଥିଲାବେଳେ ହୁଏତ ଦିନରେ ମୁଁ ଅଧଘଣ୍ଟେ ଘଣ୍ଟେ ସମୟ ପାଉଥିଲି ଗୀତ ବିଷୟରେ ଚିନ୍ତା କରିବା ପାଇଁ, ନାଚ ବିଷୟରେ ଚିନ୍ତା କରିବା ପାଇଁ, ଅନ୍ୟାନ୍ୟ କଳାତ୍ମକ ବିଷୟରେ ଚିନ୍ତା କରିବା ପାଇଁ। ବର୍ତ୍ତମାନ ମୁଁ ଦିନର 24 ଘଣ୍ଟା ସେଇ ବିଷୟରେ ହିଁ ଚିନ୍ତା କରିବା ପାଇଁ ବର୍ତ୍ତମାନ ମୋତେ ଭଗବାନ ସୁଯୋଗ ଦେଇଛନ୍ତି। ତେଣୁ ମନ ଯେତେବେଳେ ଯାହା ଚାହୁଁଥାଏ, ଗୋଟେ ଆମର ଏଇଟା ପ୍ରଥମ ପ୍ରଡକ୍ସନ୍ ଯେହେତୁ ହେବାକୁ ଯାଉଛି, ଆପଣମାନଙ୍କ ସମସ୍ତଙ୍କ ସମର୍ଥନ ରହୁ ମୋ ପାଖରେ। ମୋତେ ଯେତେବେଳେ ଯାହା ପହଞ୍ଚିବେ, ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିବା କଥା, ମୁଁ ତାକୁ ଯୋଗାଇବି। ମୁଁ ଆଶା କରୁଛି ଏ ପ୍ରକଳ୍ପ ସଫଳ ହେବ। ଆଜି ଜଗନ୍ନାଥଙ୍କ ସାମ୍ନାରେ ଆମେ ବସିଛେ। ଯେଉଁ କଥା ମୁଁ କହୁଥିଲି, ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ, ତାଙ୍କ ମନରେ ଯାହା ଅଛି, ଆଜି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେଥିରେ ସଫଳ ହୁଅନ୍ତୁ। ମୁଁ ଦେଖିଛି ତାଙ୍କର ଆହ୍ୱାନ ଭିତରେ ନାଟ୍ୟ ଉତ୍ସବ ଏଠି ହୁଏ ଯାଜପୁରରେ। ଗତ ବର୍ଷ ମଧ୍ୟ ମୋର ଗୋଟେ ପୁରବୀକୁ ନେଇକରି ଗୋଟେ ନାଟକ ସେମାନେ କରିଥିଲେ ମଧ୍ୟ ଏବଂ ବହୁତ ବଢ଼ିଆ କରିଥିଲେ। ଗୋଟେ ଛୋଟ ଝିଅଟି ତା ଭିତରେ ଥିଲା, ମୁଁ ତାକୁ ଖୋଜୁଛି, ସେ କାହିଁ ନାହିଁ ବୋଧେ ଏଠି। ସମସ୍ତେ ଭଲ କରିଥିଲେ, ମୁଁ କିନ୍ତୁ ସେ ପୁରବୀ ରୋଲଟା ଯେହେତୁ କରିଥିଲା ମୁଖ୍ୟ ଚରିତ୍ରଟା, ତେଣୁ ତା କଥା ମୋର ମନେ ଅଛି। ଅନ୍ୟ ସମସ୍ତେ ଭଲ କରିଥିଲେ। ସେଇ ଏକ୍ସପର୍ଟିଜ୍ ନେଇକରି ପୁଣି ସେମାନେ ଓଡ଼ିଶାବାସୀଙ୍କ ପାଖକୁ ଯିବେ, ଓଡ଼ିଶାବାସୀଙ୍କ ସମସ୍ତଙ୍କ ମନ ଛୁଇଁବେ। ବର୍ତ୍ତମାନ ଲକଡାଉନର ପିରିୟଡ଼ ଧୀରେ ଧୀରେ ସରି ସରି ଯାଉଛି। ମନକୁ ବହୁତ ଦିନ କାଳ ବାନ୍ଧିକି ଆମେ ଘର ଭିତରେ ରଖିଲେ, ବର୍ତ୍ତମାନ ମନକୁ ଖୋଲିବାର ସମୟ ଆସିଛି। ପୁଣି ମନ ପ୍ରଜାପତି ଭଳିଆ ଉଡ଼ିବ। ଏ ଆଖି ଲୋକଙ୍କର, ସାରା ଓଡ଼ିଶାର ଆଖି ବର୍ତ୍ତମାନ ରହିଛି, ଆଖି କେମିତି ଖୋଲିବ ଦେଖିବା ପାଇଁ। ମୁଁ ଆଶା କରି ନିଶ୍ଚିତ ଭାବରେ ପ୍ରକଳ୍ପର ସଫଳତା କାମନା କରୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଫଳରେ ଆଖି ଚଳଚ୍ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କ ଆଖିର ନୟନ ପିତୁଳା ହେଇକି ରହୁ। ମଲ୍ଲିକ। ଆଜି ଚଳଚ୍ଚିତ୍ରର ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏବଂ ଆ ଦେହରେ ଡାଇରେକ୍ଟର ଅଛନ୍ତି ବିଶ୍ୱଜିତ ସାହୁ। ଆଉ ବିଶେଷ କରି ଗୀତଟି ତିନୋଟି ଲେଖା ହେଇଛି। ଆ ଦେହରେ ଲେଖିଛନ୍ତି ମାନ୍ୟବର ଜିଲ୍ଲାପାଳ ତଥା ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ସାର୍ ଆଉ ବିଷ୍ଣୁ ଦଳେଇ ସାର୍ ବି ଦୁଇଟି ଗୀତ ଲେଖିଛନ୍ତି। ଏବଂ ଆଗଧାଡ଼ିର କଳାକାର ଯିଏ ଅଛନ୍ତି, ଆମର ବ୍ରଜ ବାବୁ ଅଛନ୍ତି ଏବଂ ବାଙ୍କୁ ବାବୁ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଫିଲ୍ମର ନବାଗତ କଳାକାରଙ୍କୁ ନେଇକି ଗୋଟେ ସୁନ୍ଦର ଫିଲ୍ମ ମୁହୂର୍ତ୍ତ ଆଜି ହେଇଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ରିଲିଜ୍ ହେବ। ମୁଁ ଆଶା କରିବି ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଏ କାହାଣୀଟି ଏକ ପାରିବାରିକ ଉପରେ ଆଧାରିତ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଫିଲ୍ମ ଦେଖିବେ। ଏଥିରେ ସମସ୍ତ କଳାକାରମାନେ ମଧ୍ୟ ଯାଜପୁରବାସୀ, ମାନେ ଯାଜପୁରର ବିଭିନ୍ନ ସ୍ଥାନରେ ସୁଟିଂ ହେବାକୁ ଯାଉଛି। ତେଣୁ ଆଶା କରିବି ଗୀତ ଗୁଡ଼ିକ ଭଲ ହେଇଛି। ଆଶା କରୁଛି, ମୁଁ ତ ଭଲ ଲାଗୁଛି, ତେଣୁ ଆପଣମାନେ ଶୁଣି ନିଶ୍ଚୟ ଭଲ କହିବେ। କାହାଣୀ ଆପଣ ଦେଖିବେ, ଭଲ ପାଇବା ଅଛି, ସ୍ନେହ ଅଛି, ସମ୍ପର୍କ କ'ଣ, ସମ୍ପର୍କର ମାନେ କ'ଣ, ଆପଣ ଏ କାହାଣୀରେ ଦେଖିପାରିବେ। ଆଉ ବିଶେଷ କରି ଏଇ କାହାଣୀଟିକୁ ଆମେ ବାହାରେ ମଧ୍ୟ ପ୍ଲେ କରିଥିଲୁ, ସର୍ଟ ପ୍ଲେ କରିଥିଲୁ। ତ ଆଜି ସେ ଯେଉଁ ସର୍ଟ ପ୍ଲେରୁ ଆମେ ଯେଉଁ ଚଳଚ୍ଚିତ୍ରକୁ ଆଜି ଭାବିଛୁ କରିବା ପାଇଁ ଚିନ୍ତା କରିଛୁ, ସେଥିପାଇଁ ଆଜି ଆମର ସମସ୍ତେ ଶୁଭ ମୁହୂର୍ତ୍ତରେ ମାନେ ଆସିଥିଲେ, ସାର୍ମାନେ ଆସିଥିଲେ, ଭଲ ଭଲ କଥା କହିଗଲେ। ଆଉ ଗୋଟେ କଥା, ଆପଣମାନେ ଦେଖିଲା ପରେ ଏ ଫିଲ୍ମ ବିଷୟରେ ଜାଣିପାରିବେ। ଫିଲ୍ମର ପ୍ରକୃତ ଲକ୍ଷ୍ୟ କ'ଣ ଆପଣ ବୁଝିପାରିବେ। ଆପଣ ଫିଲ୍ମକୁ ଦେଖିଲେ ଜାଣିପାରିବେ। ଜଗନ୍ନାଥଙ୍କ ସାନ ଭାଇ ସୁଭଦ୍ରା, ସୁଦର୍ଶନ, ଚାରି ଭାଇ।